ସାବଧାନ, ଆଗକୁ ଆସୁଛି ପ୍ରଚଣ୍ଡ ଖରା। ଓଡ଼ିଶାରେ ହିଟ୍ ୱେଭ୍ ଆଲର୍ଟ। ନମସ୍କାର, ଆପଣ ଦେଖୁଛନ୍ତି ଆମର ନ୍ୟୁଜ୍ ଚ୍ୟାନେଲ। ଆଜିର ବଡ଼ ଖବର, ଓଡ଼ିଶାରେ ଆଗାମୀ କିଛି ଦିନ ମଧ୍ୟରେ ପ୍ରଚଣ୍ଡ ଖରା ପଡ଼ିବାର ସମ୍ଭାବନା ରହିଛି। ମୌସମ ବିଭାଗ ପକ୍ଷରୁ ଜାରି ହୋଇଛି ହିଟ୍ ୱେଭ୍ ସତର୍କତା। ଜାଣନ୍ତୁ, ଆସନ୍ତୁ ଆଜି ଜାଣିବା ସମ୍ପୂର୍ଣ୍ଣ ଖବର। ରାଜ୍ୟରେ ଦିନକୁ ଦିନ ତାପମାତ୍ରା ବଢ଼ିବାରେ ଲାଗିଛି। କିଛି ଅଞ୍ଚଳରେ ପାରା 40 ଡିଗ୍ରୀରୁ ଅଧିକ ରେକର୍ଡ ହେଉଛି। ବିଶେଷ କରି ପଶ୍ଚିମ ଓଡ଼ିଶା ଓ ମଧ୍ୟ ଅଞ୍ଚଳରେ ଅଧିକ ତାପମାତ୍ରା ଦେଖିବାକୁ ମିଳୁଛି। ମୌସମ ବିଭାଗ ଅନୁସାରେ ଆଗାମୀ 3ରୁ 5 ଦିନ ମଧ୍ୟରେ ଏହି ଖରା ଆହୁରି ବଢ଼ିବ। କିଛି ସ୍ଥାନରେ ହିଟ୍ ୱେଭ୍ରୁ ଗୁରୁତର ପରିସ୍ଥିତି ହେବାର ଆଶଙ୍କା ମଧ୍ୟ ରହିଛି। ଦିନ ବେଳେ ବାହାରକୁ ଯିବା କଷ୍ଟକର ହେଉଛି। ତୀବ୍ର ଧୂପ ଓ ଗରମ ପବନ ଲୋକମାନଙ୍କୁ ଅସହ୍ୟ ଲାଗୁଛି। ରାସ୍ତାଘାଟ ପ୍ରାୟ ଖାଲି ଦେଖାଯାଉଛି। ସହର ଓ ଗ୍ରାମ ଦୁଇଠି ଏହାର ପ୍ରଭାବ ଦେଖାଯାଉଛି। ଡାକ୍ତରମାନେ ଓ ପ୍ରଶାସନ ପକ୍ଷରୁ କିଛି ଜରୁରୀ ପରାମର୍ଶ ଦିଆଯାଇଛି। ଦିନ 11ଟାରୁ 3ଟା ପର୍ଯ୍ୟନ୍ତ ବାହାରକୁ ଯିବା ଏଡ଼ାନ୍ତୁ। ଅଧିକ ପାଣି ପିଅନ୍ତୁ ଓ ଶରୀରକୁ ହାଇଡ୍ରେଟ୍ ରଖନ୍ତୁ। ହାଲୁକା ଓ କପାସିଆ ପୋଷାକ ପିନ୍ଧନ୍ତୁ। ବୃଦ୍ଧ ଓ ଶିଶୁମାନଙ୍କୁ ବିଶେଷ ଯତ୍ନ ନିଅନ୍ତୁ। ହିଟ୍ ଷ୍ଟ୍ରୋକ୍ ଲକ୍ଷଣ ଦେଖିଲେ ତୁରନ୍ତ ଡାକ୍ତରମାନଙ୍କୁ ନେଇକି ଦେଖାନ୍ତୁ। ଏହି ଖରାରେ ମୁଣ୍ଡବିନ୍ଧା, ଘୂର୍ଣ୍ଣ ଲାଗିବା, ଅଧିକ ଘାମ, ଶରୀର ଗରମ ହୋଇଯିବା, ଏହି ଲକ୍ଷଣ ଦେଖାଗଲେ ସତର୍କ ହୁଅନ୍ତୁ। ସେହିପରି ଆସନ୍ତା କିଛି ଦିନ ସବୁଠୁ ସତର୍କ ରହିବା ଆବଶ୍ୟକ। ପ୍ରଚଣ୍ଡ ଖରାରୁ ନିଜକୁ ଓ ପରିବାରକୁ ସୁରକ୍ଷିତ ରଖନ୍ତୁ। ପ୍ରଚଣ୍ଡ ଖରା ଯୋଗୁଁ ସାଧାରଣ ଜୀବନ ବ୍ୟାପକ ଭାବରେ ପ୍ରଭାବିତ ହୋଇଛି। କୃଷି କ୍ଷେତ୍ରରେ ଜଳ ସଙ୍କଟ ଦେଖାଯାଉଛି। ଫସଲ ଶୁଖିଯାଉଛି। ଜଳାଶୟ ଓ ପୋଖରୀରେ ପାଣି କମିଯାଉଛି। ସହର ଅଞ୍ଚଳରେ ମଧ୍ୟ ପାଣିର ସମସ୍ୟା ଦେଖାଯାଉଛି। କୃଷକମାନେ ଏବେ ବଡ଼ ସମସ୍ୟାରେ ପଡ଼ିଛନ୍ତି। ବର୍ଷା ନ ହେବାରୁ ଜମି ଶୁଖିଯାଉଛି। ଅନେକ ଚାଷ ଛାଡ଼ିବାକୁ ବାଧ୍ୟ ହେଉଛନ୍ତି। ଡାକ୍ତରମାନଙ୍କର କହିବା ଅନୁସାରେ ହିଟ୍ ଷ୍ଟ୍ରୋକ୍ ରୋଗକୁ ବଢ଼ୁଛି। ଶିଶୁ ଓ ବୃଦ୍ଧମାନେ ଅଧିକ ଭାବାତ୍ମିତ। ଡିହାଇଡ୍ରେସନ୍ ରୋଗ ମଧ୍ୟ ବଢ଼ୁଛି। ହସ୍ପିଟାଲ ରୋଗୀ ସଂଖ୍ୟା ବଢ଼ିବାରେ ଦେଖାଯାଉଛି। ଏଥିରେ ସରକାର ମଧ୍ୟ ସଚେତନ ହୋଇଛନ୍ତି। ସ୍କୁଲ ଟାଇମ୍ ପରିବର୍ତ୍ତନ କରାଯାଇଛି। ପାଣି ବଣ୍ଟନ ବ୍ୟବସ୍ଥା ବଢ଼ାଯାଇଛି। ହେଲ୍ପଲାଇନ୍ ନମ୍ବର ଜାରି। ସାର୍ବଜନୀନ ସ୍ଥାନରେ ପାଣି ବ୍ୟବସ୍ଥା। ଲୋକମାନେ ଏହି ଖରାକୁ ନେଇ ଚିନ୍ତିତ। କିଛି ଅଞ୍ଚଳରେ ଲୋକମାନେ ଦିନକୁ ଦିନ ଜୀବନ ଚଲାଇବାରେ କଷ୍ଟ ପାଉଛନ୍ତି। ଘରେ ଥିଲେ ଭଲ। ଓଆରଏସ୍ ଓ ଲେମ୍ବୁ ପାଣି ପିଅନ୍ତୁ। ସୂର୍ଯ୍ୟର ସିଧା ଆଲୋକରୁ ଦୂରରେ ରୁହନ୍ତୁ। ଆବଶ୍ୟକ ନହେଲେ ଘରୁ ବାହାରି ଯିବେନି। ସେହିପରି ପ୍ରଚଣ୍ଡ ଖରା ଆଗକୁ ଆହୁରି ଭୟଙ୍କର ରୂପ ନେଇପାରେ। ସତର୍କ, ସମସ୍ତେ ସତର୍କ ରହିବା ଆବଶ୍ୟକ। ଆପଣ ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଆମେ ଆପଣଙ୍କୁ ଆହୁରି ଅପଡେଟ୍ ଦେଇଦେବୁ। ଧନ୍ୟବାଦ।